गाँ आखड़ा प्रतिभा देखिबो ओडिसा। कौन नाम भाई? सरोज कुमार साहू। कौन आछंदी? खलीकोट गंजाम। गंजाम यस सर। कौन करिवे? कविता आवृत्ति एंकरिंग। संगे संगे लिखंदे ना भाभी के लिखंदे? संगे संगे लिखे ओनली मु बेंगल लिखे पॉलिटिकल ऊपर बेंगल लिखे। कौन लिखिसन उटे कहले? कोटा रेशन बर्तन रेशन कार्ड नै लिखिस मोर निजो को नै की मदले रेशन कार्ड ना राशन कार्ड? राशन कार्ड। हां बोल कोन बा बा रे तू राशन कार्ड सो सर फिंगी दे माइक रे बोल मुंडरे बाजी हो जेगी कोन मुसी की गई छे राशन कार्ड देख संगे संगे कोजो फेर मु फेर बाबू छी ना कोन मो निजो पर कहबी ना ओडिसा रो तुम पर राशन कार्ड कहले सेटा को सर राशन कार्ड कहियो पर कहलो नहीं सर सेटा बहुत लंबा छी मुट के हमर चासी विषय टिक कहि पर कह दियो ଚାଷ କାମ ଯାହାର କେଡ଼େ ଦୁଃଖ ତାହାର ଚାଷୀ ଏଠି ମରଇ ପିଇ ବିଷ ଜହର ଏଠି କ'ଣ କରୁଛି ସରକାର ଜନ୍ମଦିନେ ବାଣ୍ଟେ ବିରିୟାନୀ କି ବିୟର ଏଇଆ ୟେ ସାର୍ ଆଉ କ'ଣ ଅଛି ହାଇ ହ୍ୟାଲୋ ନମସ୍କାର ମୁଁ ହୁଁ ସରୋଜ କୁମାର ଆପକି ହୋଷ୍ଟକୁ ଦୋସ୍ତ ସରୋଜ କୁମାର ଆଜି ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ କେଉଁଦିନ କେଉଁ ରାତି ଏ ମଞ୍ଚରେ ଖେଳିବ ଯାତ୍ରା କଳିଙ୍ଗ ଗଣନାଟ୍ୟ ତରଫରୁ ଦୈତାରୀ ପଣ୍ଡା ବା ହଉଛି ଅନୁସନ୍ଧାନ କରନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ଯେତିକି ଯାତ୍ରା ଆନାଉନ୍ସମେଣ୍ଟ ଦେଖିଛନ୍ତି ଏଇମିତି ଠିଆ ହେଇକି କହନ୍ତି ଦର୍ଶକ ବନ୍ଧୁ ଆଜିର ନାଟକ ସରିବାକୁ ଏଇ ଯୋଉ କଥାଟା କହୁଛନ୍ତି ଏଇଟା ଆପଣ ଗାଁରେ କରୁଥିବେ ଏଇଟା ପ୍ରଫେସନାଲ ଯାତ୍ରା ପାଇଁ କେବେ ଏମିତି କରନ୍ତିନି ଦର୍ଶକ ବନ୍ଧୁ ହେଇ ହେଇଲୋ ହେଇ ହେଇଲୋ ଆସନ୍ତାକାଲି ଅନୁସନ୍ଧାନ କରନ୍ତୁ କେବେ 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 ଯେଉଁ ନାଟକଟିକୁ ଆପଣ ଦୀର୍ଘ ଦିନ ଧରି ଚାହିଁ ରହିଥିଲେ ସେଇ ନାଟକ ଦୈତାରୀ ପଣ୍ଡା ବାହା ହଉଛି ଆଜି ଦେଖନ୍ତୁ ଆଜି ସେଇ ନାଟକ ନାନିଲୋ ଆସନ୍ତାକାଲି ଦେଖନ୍ତୁ ମା ଖଣ୍ଡକେଶରୀ ଗଣନାଟ୍ୟ ହଉ ଆପଣଙ୍କର ଏଇ ରଙ୍ଗମଞ୍ଚରେ ସନ୍ଧ୍ୟା 11 ଘଟିକାରେ ତାର ଆରମ୍ଭ କରିବୁ ଶୁଭଶଙ୍କ ରେକର୍ଡ ଡ୍ୟାନ୍ସ ବ୍ରେକ୍ ଡ୍ୟାନ୍ସ ଯେଉଁ ଯାତ୍ରା କର ଝାଳ ଫାଳ ବାହାରିଲେ ଏଇଠି କିଏ ସମ୍ଭାଳିବ ନା ନା ଝାଳ କୁହ କୁହ କରିକି ଦେଖେଇବ ଆଉ ଥ୍ୟାଙ୍କ ୟୁ ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।